ଆଉ ଆରସିବି ଛୁଆ ତମ ଗାଁଟି ତ ତଳେ ଲାଗୁନଥିବ ମ୍ୟାଚ୍ ଜିତେ ତ ସଳେ ଷ୍ଟାଟସ୍ ଲଗେଇ ଦେଇଥିବ ନା। ମୁଁ ତ ମ୍ୟାଚ୍ ଷ୍ଟାର୍ଟ ହେଇନଥିଲା ଷ୍ଟାଟସ୍ ଲଗେଇ ଦେଇଥିଲି। ଦେଖା ଦେଖି ହେଇଛି କେକେଆର ଛୁଆ ଆସ ତ ଭାଇ 10 ଓଭର ସେ ଯୋଉ ଗୋରୁ ଗାଈ ଭଳିଆ ପିଟିଲେ ତା ମା ତାପରେ ମୋ ପାଖକୁ ରିପ୍ଲାଏ ଆସିଲା। କେକେଆର ଛୁଆ କହିଲେ କୁଆଡେ ଗଲ କଣ ହେଇଛି ତା ମା କଣ କରିବି ମୋ ମୁହଁ ପୁରା ବଙ୍କା। ବିଶ୍ୱାସ କର ଷ୍ଟାଟସ୍ ଡିଲିଟ କରିଦେଲି ଅଫଲାଇନ ପଳେଇଲି ପୁରା ଅଧଘଣ୍ଟା ପାଇଁ। ତାପରେ ଯେତେବେଳେ ମ୍ୟାଚ୍ ଶେଷ ହେଇଗଲା ସାର୍ ଆଇଲେ ମାର୍କେଟ ଉପରକୁ ଆସିଲା ବେଳକୁ ସେମାନେ ମତେ ବ୍ଲକ ମାରିଦେଇଛନ୍ତି। କଣ କହିବି ମୁଁ ତ ଗଲି ତାଙ୍କ ଘରେ ପଶିଗଲି କଣ କହୁଥିଲ କଣ ନାହିଁ। ଭାଇ ପ୍ରଥମ 10 ଓଭର କେକେଆର ଯୋଉ ମାଡ ମୁଁ ଭାବିଲି ଗଲା। ମାର୍କେଟ କୁ ଆସିଲା କୁନାଲ ଭାଇ ବିଶ୍ୱାସ କର ଖେଳ ଚେଞ୍ଜ କରିଦେଲା। କଣ ପାଇଁ ଜାଣିଛ? ଜାଣିନଥିବ ଶୁଣ। ହାର୍ଦ୍ଦିକ ପାଣ୍ଡିଆ ମାଇକିନା ଛାଡିକି ପଳେଇଥିଲା ସେ ଶଳା ପାଗଳ ହେଇଗଲା। ପାଗଳ ହେଇକି ଫର୍ମ ପଳେଇ ଆଇଲା ତ ତାର ଟିକେ ଝାଂସ ବାଜି ଦିଆ ଦେହରେ ନା ନାଇଁ ତା ମୁଣ୍ଡ କାମ କରୁନି ସେ ପୁଣି ହିସାବ ହିସାବ କରିବ ନା ନାଇଁ। ମା ଆମର 3ଟା ୱିକେଟ ନେଇଗଲା ଏକା ସାଙ୍ଗେ। ତ ଏବେ ଆସିବା ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ କୁ 2ଟା ଟୋକା ଆମର ଓହ୍ଲେଇଲେ। ମ୍ୟାଚ୍ ଷ୍ଟାର୍ଟ ହବା ପୂର୍ବରୁ ଶାହରୁଖ ଖାନ ଯାଇକି ତାକୁ ଗେଲ କରୁ ମନେ ମନେ ଭାବିଲା ମା ଆମର ମୁଁ ଯଦି ଗେଲ କରିଦେଲି ପରଫରମାନ୍ସ ଡାଉନ ହେଇଯିବ ଆଉ ସିଏ ଆଉ ଜାଣି ପାଇଲାନି। ବିଶ୍ୱାସ କର ଗେଲ ତ କରିଦେଇଛି କୋହଲିରେ ପୁରା ଠିଆ ହେଇଯାଇଛି ପୁରା ଫାଷ୍ଟ ଟୁ ଲାଷ୍ଟ ଠିଆ ହେଇଗଲା ସିଏ ମ୍ୟାଚ୍ ପୁରା ସାରିଦେଲା ଆଉ ପଡିଲାନି ତାର। ତାପରେ ଭାଇ ଆସିଲା ଲୁଣ ସିଏ ତ ପ୍ରତିଶୋଧର ନିଆଁରେ ବହିଛି ତା ମାମୁରୁ କୋଲକାତାରୁ ରିସେଣ୍ଟ ବାହାରିକି ଆଇଛି ତାକୁ ରିଲିଜ କରିଥିଲେ ଦବ। ବିଶ୍ୱାସ କର ମତେ ଲାଗିଲା ଲୁଣ ବ୍ୟାଟିଂ ଦେଖିକି ଯେମିତି କେକେଆର ଛୁଆଙ୍କୁ ତଳେ ଶୁଆଇ ଦେଇଛି ଗାଣ୍ଡିରେ ଟିକେ ଟିକେ ଲୁଣ ପକେଇକି ଘର୍ଷଣ କରୁଛି। ୱାଓ ବିୟୁଟିଫୁଲ କି ମାଡ ଜୟ ଲୁଣ ଭାଇ। ପରେ ମାର୍କେଟ କୁ ଆସିଲା କ୍ୟାପ୍ଟେନ ପଟିଦାର। ବିଶ୍ୱାସ କର ମୁଁ ଭାବିଲି ପିଲା ଫାର୍ଷ୍ଟ ଟାଇମ ପାଇଁ କ୍ୟାପ୍ଟେନ ହେଇଛି ପ୍ରେସରରେ ରହିବ ତା ମା ଆମର ପ୍ରେସର କଣ ସିଏ ଯେମିତି ଜାଣିନି ଦେଖିନି ମାଡ ସ୍ପିଡ ଡେଷ୍ଟ୍ରୟଡ ତା ନା ରାଇଗଣ ପୁରା ନା ରାଇଗଣ ହେଇଗଲା। ତାପରେ ଆଇଲା ଲିୟମ ଲିଭିଷ୍ଟନ ଟିକେ ନକାରେ ଛୁଙ୍କ ମାରିବାକୁ। ବିଶ୍ୱାସ କର ଲମ୍ବା ଷ୍ଟୋନ କଣ କହିବି ତା କଥା ଆଇଲା ପେଲିଲା ଗଲା 4-5ଟା ବଲ ବାଡେଇଲା ଛେଚା ଛେଚି କରିଦେଲା ବହେ ଗଲା। ଦେଖିଆ ଆଗକୁ ପ୍ରେସର ସିଚୁଏସନରେ ତାର କେତେ ଲମ୍ବା ବାଜୁଛି। ଆଜିର ମ୍ୟାଚ୍ ମୁମ୍ବାଇ ଭର୍ସେସ ଚେନ୍ନାଇ କାଲି ଭିଡିଓ ଆଣିବା ଦେଖିଆ କଣ ହଉଛି କଣ ନାହିଁ। ଯଦି ଭିଡିଓ ଭଲ ଲାଗୁଛି କର ନହେଲେ ନାହିଁ ନ କର ଛାଡ। ଟାଟା ବାଇ ବାଇ ଗୁଡ୍ ନାଇଟ୍ ଲଭ୍ ୟୁ।